ପୁସ୍ତକଟି 399 ଟଙ୍କା ହୋଇଥିଲେ ମଧ୍ୟ ଆଜି 200 ଟଙ୍କାରେ ଦିଆଯିବ। ମୋର ସଦାବେଳେ ମୋର କମ୍ପ୍ୟୁଟର ବା ଲାପ ଚାଲିଲା କଲା 200 ଟଙ୍କାରେ ହେଲେ ବି ଯଦି ଗୋଟେ ନିୟମ କରିଦିଆଯାଏ ଯେ ପ୍ରତ୍ୟେକ ଦଳର ସଭ୍ୟମାନଙ୍କୁ ଅନ୍ତତ ପକ୍ଷେ ଏଇ ଯେଉଁ ଦଳର ଯାତ୍ରାର ରଥଯାତ୍ରା ବହିଟିକୁ କିଣିବାକୁ ପଡ଼ିବ, ତାହେଲେ ବିଜେପି ପାଣ୍ଠିକୁ ମିନିମମ 2000 କୋଟି ଟଙ୍କାରୁ ଅଧିକ ଆସିଯିବ। କାରଣ 11 କୋଟି ଲୋକ ଯିଏକି ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି, ସେମାନେ ଯଦି ସଦସ୍ୟତାର ଏକମାତ୍ର କାରଣ ସ୍ୱରୂପ ଗୋଟିଏ ବହି ଦସ୍ତାବିଜ ସହିତ ରସିଦ ସହିତ ଗୋଟିଏ ବହି ନେବେ, ବିଜେପିର ଜୟଯାତ୍ରା ସମ୍ପର୍କରେ ସେମାନଙ୍କର ଧାରଣା ହେବା ଦରକାର, ତାହେଲେ ଇଏ ଅନ୍ୟ ଦଳ ପାଇଁ ମଧ୍ୟ ଗୋଟିଏ ସୂଚନା। ବନ୍ଧୁଗଣ, ଏ ବହି ସମ୍ପର୍କରେ ଯେଉଁମାନେ ବିଜେପି ପାର୍ଟି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ମୋ ପରେ ମାନ୍ୟବର ମନ୍ତ୍ରୀ ମହୋଦୟ ଯିଏକି ଆହୁରି ଅଧିକ ଜଡ଼ିତ ଅଛନ୍ତି ଉଭୟ ଅମିତ ଶାହାଙ୍କ ସହିତ ଏବଂ ବିଜେପି ପାର୍ଟି ସହିତ, ସେମାନେ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ମୁଁ କିନ୍ତୁ ଗୋଟିଏ ଦୁଇଟି କଥା କହି ଏ ବହିକୁ ସ୍ୱାଗତ କରିବି ଏବଂ ଆପଣମାନଙ୍କ ପାଇଁ ସୁପାରିଶ କରିବି। ବହିଟିକୁ ସ୍ୱାଗତ କରିବାର ପ୍ରଥମ କାରଣ ହେଲା ଏହା ଓଡ଼ିଆରେ ଅନୁବାଦ ହୋଇଛି। ଓଡ଼ିଆରେ ଅନୁବାଦ ହେବାର ଗୋଟିଏ ବିରାଟ ବଡ଼ ଆବଶ୍ୟକତା ଅଛି, କାରଣ ମୁଁ ବହିଟିକୁ ପୁରା ମୁଁ ପଢ଼ିପାରିନାହିଁ, ଯେତିକି ମୁଁ ଓଡ଼ିଆରେ ତାକୁ ଦେଖିଛି। ଯଦି ଓଡ଼ିଆରେ ଅନୁବାଦ ନ ହୋଇଥାନ୍ତା ଅମିତ ଶାହାଙ୍କ ପ୍ରତି ଅନ୍ୟାୟ ହୋଇଥାନ୍ତା। ଅମିତ ଶାହାଙ୍କୁ ଗୋଟିଏ ସଂଗଠକ ହିସାବରେ ଯେଉଁମାନେ ବୁଝିଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ନିଶ୍ଚୟ ମୋ ସହିତ ଏଥିରେ ଏକମତ ହେବେ, ଯଦି ଏହା ସମାଜର ତଳସ୍ତର ପର୍ଯ୍ୟନ୍ତ କର୍ମକର୍ତ୍ତା ବା ସଦସ୍ୟ ପାଖକୁ ନ ପହଞ୍ଚି ପାରିଲା ତାହେଲେ ସେ ସଂଗଠନର କିଛି ମୂଲ୍ୟ ନାହିଁ। ଆଉ ବିନା ଓଡ଼ିଆରେ ଅନୁଦିତ ହୋଇ ଏହା ଇଂରାଜୀ ବା ହିନ୍ଦୀ ମାଧ୍ୟମରେ ଓଡ଼ିଶାର ଅନ୍ତତଃ ପକ୍ଷେ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟିଏ ଯେଉଁ ସମ୍ଭାବନା ଆଜି ସୃଷ୍ଟି ହୋଇଛି ତାହା ହୋଇପାରିନଥାନ୍ତା। ତେଣୁ ଓଡ଼ିଆରେ ଅନୁବାଦ ହୋଇଥିବା ଦୃଷ୍ଟିରୁ ସମୀର ଭାଇ ଭାରି ଖୁସି ହେବେ। ସେ ଓଡ଼ିଶାର ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଏ ବହିଟି ପହଞ୍ଚିପାରିବ ଏ ବିରାଟ ବଡ଼ ସମ୍ଭାବନା ଆଜି ଏଠି ଆମେ ରୀତିମତ ତାର ଉଦ୍ଘାଟନ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହିଟିକୁ ଅନ୍ୟ ଗୋଟିଏ କାରଣରୁ ମୁଁ ସୁପାରିଶ କରିବାକୁ ଚାହିଁବି। ସେ ସୁପାରିଶର ମୂଳମନ୍ତ୍ର ହେଲା ଯେ ବ୍ୟକ୍ତିଗତ ଭାବେ ମୁଁ ସେଥିରେ ବହୁତ ପ୍ରଭାବିତ, ଏବଂ ରାଜନୀତିଟା ପାର୍ଟ ଟାଇମ୍ ଜବ୍ ନୁହେଁ। ଯେଉଁମାନେ ରାଜନୀତିକୁ ଆମ ଭଳିଆ ପାର୍ଟ ଟାଇମ୍ ଜବ୍ ବା ଆଉ ସବୁ କାମ ସହିତ ମିଶାଇକି କରିବାକୁ ଚାହୁଁଛନ୍ତି, ଇଂରାଜୀରେ କହିଲା ଭଳିଆ ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ମାଷ୍ଟର ଅଫ୍ ନନ୍ ଭଳି ଅବସ୍ଥାଟି ହେବ। ଉଣା ଅଧିକ ଆମମାନଙ୍କ ଅବସ୍ଥା ମଧ୍ୟ ଠିଆ ହେଉଛି, କିନ୍ତୁ ରାଜନୀତିକୁ ଯଦି ବୃତ୍ତି ହିସାବରେ ଗ୍ରହଣ କରାଯାଏ ତାହେଲେ ତାକୁ 24 ଘଣ୍ଟିଆ ବୃତ୍ତି ହିସାବରେ 24x7 ଯଦି ରାଜନୀତି ନ କରିବ ତାହେଲେ ଆଧୁନିକ ପ୍ରତିଦ୍ୱନ୍ଦ୍ୱିତାମୂଳକ ବ୍ୟବସ୍ଥାରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ କମ୍ ମିଳିବ। ଅମିତ ଶାହାଙ୍କର ରାଜନୀତି ପ୍ରତି ଯେଉଁ ଆଭିମୁଖ୍ୟ ଥିଲା ଏକଥାକୁ ସେ ହୁଏତ 10 ବର୍ଷ ତଳେ ଯଦି କହନ୍ତେ ତାଙ୍କୁ ଲୋକ ଥଟ୍ଟାରେ ଉଡ଼େଇ ଦିଅନ୍ତେ, ହସିକି ଉଡ଼େଇ ଦିଅନ୍ତେ, ତାଦ୍ୱାରା କିଛି ହେଉନି ବୋଲି ସେ ଏହା କହୁଛି। କିନ୍ତୁ ସେ ଯେଉଁ ଅଦ୍ଭୁତ ସଫଳତାର ଅଧିକାରୀ ହୋଇଛନ୍ତି 2014 ମସିହା ପରଠାରୁ ବା ଉତ୍ତରପ୍ରଦେଶର ନିର୍ବାଚନ ଜିତିବା ପରଠାରୁ, ସେ ଅଦ୍ଭୁତ ସଫଳତା ତାଙ୍କୁ ଏ ପ୍ରକାର କଥା କହିବାରେ ବା ତାଙ୍କ ସମ୍ପର୍କରେ ଏଭଳି ମନ୍ତବ୍ୟ ଦେବାରେ ଆମକୁ ସଙ୍କୋଚ କରିବାରେ କୌଣସି କାରଣ ନାହିଁ। ବନ୍ଧୁଗଣ, ଅମିତ ଶାହା ଆମ ରାଜନୈତିକ ଦୃଶ୍ୟପଟରେ ଯେଉଁ କେତେଜଣ ଲୋକ ଅଛନ୍ତି ସେମାନଙ୍କ ମଧ୍ୟରେ ସେ ଜଣେ ଅଦ୍ଭୁତ ସଫଳ କାହାଣୀର ନାୟକ। ଅଦ୍ଭୁତ ସଫଳ କାହାଣୀ ଏଇଥିପାଇଁ କହୁଛି, ତାଙ୍କର ଜୀବନୀକୁ ଜ୍ୟୋତିଷମାନେ ମଧ୍ୟ ତାକୁ ପର୍ଯ୍ୟାଲୋଚନା କଲେ ଭୁଲ ଭଟକା ହୋଇଯିବ। ଯେଉଁ ବ୍ୟକ୍ତି ଜୀବନରେ ଏତେ ଉତ୍ଥାନ ଓ ପତନ ଦେଇ ଗତି କରିଛି, କବି ଖୁସି କବି ଗମ୍ ଭଳି ଯେଉଁ କଥାଟି ଅଛି, ସେ ଏଇଭଳି ସଫଳତାର ଅଧିକାରୀ କିଭଳି ମାନସିକ ଭାରସାମ୍ୟ ରଖିପାରୁଛନ୍ତି, କିଭଳି ଏଭଳି ଗୋଟିଏ ସଫଳ କାହାଣୀର ସେ ରଚୟିତା ହୋଇପାରୁଛନ୍ତି, ତାହା ପ୍ରାୟ ଯେଉଁମାନେ ସଫଳତା ପାଇଁ ବିଶେଷ ଭାବରେ ବ୍ୟସ୍ତ ଏବଂ ବିବ୍ରତ ସେମାନେ ତାକୁ ପଢ଼ିବା ଦରକାର, ଜାଣିବା ଦରକାର। ସେଥିପାଇଁ ଏହି ପୁସ୍ତକଟିକୁ ମୁଁ ଯଦି କାହାକୁ ବେଶୀ ସୁପାରିଶ କରିବି ସେ ହେଲା
ଭୋଟ କାଙ୍ଗାଳ ନେତାମାନଙ୍କ ପାଇଁ ଏବଂ ସଫଳତାର ଭୋକ ଯେଉଁମାନଙ୍କୁ ବର୍ତ୍ତମାନ ଆକ୍ରାନ୍ତ କରିଛି। ବହୁ ନେତା ଅଛନ୍ତି ତେ ଭୋଟ ତାଙ୍କୁ ମିଳୁନାହିଁ, ବହୁ ନେତା ଅଛନ୍ତି ସେ ସଫଳତା ହାସଲ କରିପାରୁନାହାନ୍ତି, ଭାବୁଛନ୍ତି ମେରା କ୍ୟା ହୋଗାରେ କାଲିଆ କୁଛ ନାହିଁ ହୁଆ। ଏଇ ଯେଉଁମାନଙ୍କର କଥା ଅଛି ସେମାନେ ହୁଏତ ଏ ପୁସ୍ତକକୁ ପଢ଼ିଲେ ସଫଳତା ନିଶ୍ଚୟ ମିଳିବ ଯଦି ପ୍ରବଳ ଇଚ୍ଛାଶକ୍ତି ଥିବ, ଯଦି ଗୋଟିଏ କୌଶଳ ଏବଂ ଯଦି ଗୋଟିଏ ସଂଗଠନକୁ ତୁମେ ଯେଉଁ ବାଟରେ ଚଲାଇବା କଥା ସେଇ ବାଟରେ ଚଲାଇବା ପାଇଁ ଆଦୌ ସଙ୍କୋଚ କରିବ ନାହିଁ, ତାହେଲେ ସଫଳତା ତୁମକୁ ସ୍ପର୍ଶ କରିବ ହିଁ କରିବ। ଅମିତ ଶାହଙ୍କର ଜୀବନରୁ ଏବଂ ବିଶେଷ କରି ବିଜେପିର ଯେଉଁ ଯାତ୍ରା କଥା ଏଠି କୁହାଯାଉଛି ଏକ ସଫଳ କାହାଣୀର ଯାତ୍ରା। ସ୍ୱାଭାବିକ ଭାବରେ ଦୁଇ ଲେଖକ ଏଠି ଉପସ୍ଥିତ ଅଛନ୍ତି, ଖୁବ୍ କହିଛନ୍ତି ବଳରାଜ ମାଧବଙ୍କ ପରେ 1968 ପରଠାରୁ ବିଜେପିର ଇତିହାସ ସମ୍ପର୍କରେ କୌଣସି ପୁସ୍ତକ ପ୍ରକାଶିତ ହୋଇନଥିଲା। ଗୋଟିଏ ରାଜନୈତିକ ଦଳର ବାୟୋଗ୍ରାଫି ବା ଜୀବନୀ ପ୍ରକାଶିତ ହେବା ପଛରେ କ'ଣ କାରଣ ଥାଇପାରେ ବା ପ୍ରକାଶିତ ହେବା ଦରକାର କି ନାହିଁ, ଗୋଟିଏ ସଫଳ ରାଜନୀତିକ ଦଳ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପୁସ୍ତକର କାରଣ ହୁଏ। ଯେମିତି ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ତାର ଅନେକ ଇତିହାସ ଅଛି, କିନ୍ତୁ ଅନ୍ୟ କୌଣସି ରାଜନୈତିକ ଦଳର ଏଭଳି ଇତିହାସ ବୋଲି ଯାହାକୁ ଏଠି କୁହାଯାଉଛି ବା ଜୀବନୀ ବୋଲି ଯାହାକୁ କୁହାଯାଉଛି ସେ ଜୀବନୀଟିକୁ ଯେଭଳି ଢଙ୍ଗରେ ସେମାନେ ଉପସ୍ଥାପିତ କରିଛନ୍ତି ତାହା ଅନେକ ଲୋକଙ୍କୁ ଅନେକ ଦୃଷ୍ଟିରୁ ସାହାଯ୍ୟ କରିବ।